ഒറ്റ സങ്കല്പൂട്ടി തുന്നു തുമ്മലെ ഗൊപ്പ ആയി ആസുച്ചു ସବୁକ ବିଜୁ ଜନତା ଦଳ ସପୋର୍ଟ କରୁ। କେନ୍ଦ୍ର ସରକାରଙ୍କ ଅଗ୍ନିପଥ ଯୋଜନାକୁ କଂଗ୍ରେସର ବିରୋଧ। ଜୟପୁରରେ ବିଧାୟକ ତାରକିଶୋର ବାହିନୀଙ୍କ ନେତୃତ୍ୱରେ କଂଗ୍ରେସ ଭବନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛି କଂଗ୍ରେସ। ମୋଦି ସରକାର ଦେଶର ଏବଂ ଯୁବ ସ୍ୱାର୍ଥ ବିରୋଧୀ ଅଗ୍ନିପଥ ଯୋଜନା ବାତିଲ କରିବା, ରାଜ୍ୟ ଏବଂ କେନ୍ଦ୍ର ସମସ୍ତ ସରକାରୀ ନିଗମରେ ଖାଲି ଥିବା ପଦବୀ ତୁରନ୍ତ ପୂରଣ କରିବା, ସରକାରୀ କାମରେ ଠିକା ଚୁକ୍ତି, ଅସ୍ଥାୟୀ ଅତିଥି ଶିକ୍ଷକ ବ୍ୟବସ୍ଥା, ଉଚ୍ଛେଦ, ସମାନ କାମକୁ ସମାନ ଦରମା, ନିଯୁକ୍ତି ବୟସ 40-30 ବର୍ଷ, ଚାକିରିର ଗ୍ୟାରେଣ୍ଟି, ଅବସର ପରେ ପେନ୍ସନ୍ ଆଦି ଦାବି କରାଯାଇଛି। ଏହି ଧାରଣାରେ ଜୟପୁର ଉପଖଣ୍ଡର ସମସ୍ତ ବ୍ଲକର ଏବଂ କଂଗ୍ରେସ ନେତା କର୍ମୀ ଯୋଗ ଦେଇଥିଲେ। ବିପଦ କରୁଛନ୍ତି, କାରଣ ଅଗ୍ନିପଥରେ ସାମରିକ ବାହିନୀ ଦୁର୍ବଳ ହୋଇଯିବେ। ସାମରିକ ବାହିନୀ ଦୁର୍ବଳ ହେଲେ ଅନ୍ୟ ଦେଶର ସାମରିକ ବାହିନୀ ଅଛି ମାରି ବସିବେ। ଯେଉଁମାନେ 4-6 ମାସ ଟ୍ରେନିଂରେ ସାମରିକ ଟ୍ରେନିଂରେ ସେମାନେ ଲଢ଼ି ପାରିବେନି, ଏବଂ ଚାକିରି କେତେ ବର୍ଷ କରିବେ, ମାତ୍ର 4 ବର୍ଷ, ତାଙ୍କ ଭବିଷ୍ୟତ ନଷ୍ଟ ହେବ, ତାଙ୍କ ଜୀବନଟା ନଷ୍ଟ ହୋଇଯିବ। ସେଥିପାଇଁ ମୁଁ ଆଜି କଂଗ୍ରେସ ଦଳ ସାରା ଭାରତ ଦେଶରେ ଏଇ ଯେଉଁ BJP ସରକାର ଆଚ୍ଛାଧୀନ କହି ଯୁବକମାନଙ୍କୁ, ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଆଜି ଯେଉଁ ଖଣ୍ଡଖଣାରେ ପକାଇଛନ୍ତି, ତାଙ୍କ ଭବିଷ୍ୟତ ସହିତ ଖେଳୁଛନ୍ତି, ତାଙ୍କୁ କେବେ କଂଗ୍ରେସ ଦଳ ବରଦାସ୍ତ କରାଯିବ ନାହିଁ, ଏବଂ ଏହା ପରେ ମଧ୍ୟ ଆହୁରି ଆନ୍ଦୋଳନ ଜାରି ରହିବ। କରିବା ପାଇଁ ତାଙ୍କର କିଛି ଆଇନ ତିଆରି ହେଇନାହିଁ, ଖାଲି ତୁଣ୍ଡରେ କହିଛନ୍ତି। କାହିଁକି ପରମାନେଣ୍ଟ ସାମରିକ ବିଭାଗ କ'ଣ ପାଇଁ ଆଗରୁ ଯେମିତି ଦାବି ଆମର, ଆଗରୁ ଯେପରି ଭାବରେ ପରମାନେଣ୍ଟ ଚାକିରି ପାଉଥିଲେ, ସେପରି ଭାବରେ ପରମାନେଣ୍ଟ 20 ବର୍ଷ କି 25 ବର୍ଷ କି 15 ବର୍ଷ ତାଙ୍କୁ ନିଯୁକ୍ତି ଦିଆଯାଉ, ଯେଉଁଟାକି ପେନ୍ସନ୍ ଦିଆଯାଉ, ତାଙ୍କର ଗ୍ରାଜୁଏଟି ଦିଆଯାଉ, ତାଙ୍କର ଉପରେ ଲାଇବିଲିଟି ଫିକ୍ସ ହେଇଥିବ, ତାଙ୍କେ ଟ୍ରେନିଂ ନେଇଥିବେ, ସଚ୍ଚା ପୋଲିସ ଅଫିସର ହେବେ, ସଚ୍ଚା ମିଲିଟାରୀ ଅଫିସର ହେବେ, ଯାହାଦ୍ୱାରା କି ଦେଶର ଭବିଷ୍ୟତକୁ ସେମାନେ ଜଗିବେ। ଆପଣ ଆମେ ସମୟରେ ଚାକିରି କରିଥିଲୁ, 9 ପୋଲିସରେ ମୁଁ ଯେତେବେଳେ ଟ୍ରେନିଂ ନେଇଥିଲି, 9 ମାସ ଟ୍ରେନିଂ ନେଇଥିଲୁ, ଆମେ ଲଢ଼େଇ କରୁଥିଲୁ, ନକ୍ସଲ ଡ୍ୟୁଟି ଫାଷ୍ଟ ପ୍ରଥମ ଯାଉଥିଲୁ 9 ମାସ ଟ୍ରେନିଂ, ଏବଂ ବର୍ତ୍ତମାନ ଫୌଜରେ ଯେଉଁମାନେ କି ବଡ଼ ଚିକୁଟ ରଖିବେ, ଯେଉଁମାନେ ବିଦେଶୀ ଲୋକଙ୍କ ସହିତ ଲଢ଼ିବେ, ତାଙ୍କୁ 4 ମାସ ଟ୍ରେନିଂ ଦେବେ। କ'ଣ ଶିଖିବେ? ମେସିନ୍ ଗନ୍, AK-47, AK-46, ବିଭିନ୍ନ ପ୍ରକାର ଅଟୋମେଟିକ୍ ଯନ୍ତ୍ରପାତି ବାହାରିଛି, ଏମାନେ କ'ଣ 6 ମାସରେ କ'ଣ 4 ମାସରେ କ'ଣ ଶିଖିବେ? କ'ଣ ଇଏ ଲେଫ୍ଟ ରାଇଟ୍ ଶିଖୁଥିବ, ଗାଁଙ୍କର 4 ମାସ ପଳେଇଥିବ, ଏମାନେ କିଛି କରିପାରିବେନି। ଦେଶକୁ ବର୍ତ୍ତମାନ ବିପଦ ଆସୁଛି, ଜାଣିଶୁଣି ମୋଦି ସରକାର ଜାଣିଶୁଣିକିରି ସାମରିକ ବାହିନୀକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି, ଆରମ୍ଭ କରିଛନ୍ତି ପୋଲିସ ବିଭାଗରେ। ବିଧାନସଭାରେ ଏକଥା କହିଛି, ମୁଁ ବାରମ୍ବାର ଏକଥା ଉଠେଇଛି ବିଧାନସଭାରେ, ରାଜ୍ୟ ସରକାର କନଷ୍ଟେବଲ ଚାକିରିରେ କଣ୍ଟ୍ରାକ୍ଚୁଆଲି ନିଯୁକ୍ତି ଦେଲେ, ଯେଉଁଟାକି କେବେ ରାଜ୍ୟ ପାଇଁ ଶୁଭଙ୍କର ନୁହଁ, ରାଜ୍ୟ ପାଇଁ କେବେ ଆଜି ଡିସିପ୍ଲିନ୍ କାହିଁକି ନାହିଁ ରାଜ୍ୟ ପୋଲିସ ବିଭାଗରେ? କଣ୍ଟ୍ରାକ୍ଚୁଆଲରେ ତାକୁ ନିଯୁକ୍ତି ଦେବ ସରକାର। ବିଧାନସଭାରେ ଏକଥା କହିଥିଲି, ମୁଁ ଏବେ ବାତ୍ୟ ମଧ୍ୟ କହୁଥିଲି, ରାଜ୍ୟ ସରକାର ଆରମ୍ଭ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।